କରୁଛି ମୁଁ ପୁଷ୍ପା। ଗୁରୁଦାସପୁରରେ କଂଗ୍ରେସର ବିଶାଳ କର୍ମୀ ସମ୍ମିଳନୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଅଧୀନ ତିହିଡି ବ୍ଲକ ରାଜନଗର ପଞ୍ଚାୟତ ଗୁରୁଦାସପୁରରେ କଂଗ୍ରେସ ପକ୍ଷରୁ ଏକ ବିଶାଳ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଦି ବଜାରରୁ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରି ଖେରଙ୍ଗ ଓ ଆଖପାଖ ଗାଁ ଦେଇ ଗୁରୁଦାସପୁରରେ ପହଞ୍ଚିଥିଲେ। ଆଗାମୀ ନିର୍ବାଚନ ଲାଗି ଉଭୟ ବିଜେପି ଓ ବିଜେଡିକୁ କଡ଼ା ଟକ୍କର ଦେବା ଲାଗି ଖସଡ଼ା ପ୍ରସ୍ତୁତ କରାଯାଇଛି। ଜୋନ୍ର ସଭାପତି ସୁଦର୍ଶନ ସ୍ୱାଇଁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତି, ବ୍ଲକ ସଭାପତି ସରୋଜ ଦାସ, ପିସିସି ସଭ୍ୟ ନୁର ମହମ୍ମଦ ଇସ୍ମାଇଲ, ପିସିସି ସମ୍ପାଦକ ସତ୍ୟାନନ୍ଦ ରାଉତ, ମନୋଜ କୁମାର ବିଶ୍ୱାଳ, ଓବିସି ସେଲର ଆବାହକ ଅଭିଷେକ ରାଉତ, ବିଧାନସଭା ଯୁବ କଂଗ୍ରେସ ସଭାପତି ମାନସ ବାରିକ ପ୍ରମୁଖ ଯୋଗଦେଇ କେନ୍ଦ୍ରରେ ବିଜେପି ଓ ରାଜ୍ୟରେ ବିଜେଡି ସରକାର ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଥିଲେ। ସେହିପରି ଭାରତବର୍ଷରେ ଯେଉଁ ସବୁ ବୃହତ୍ ଯୋଜନା କାର୍ଯ୍ୟକାରୀ ହେଉଛି, ତାହା କଂଗ୍ରେସର ମୂଳ ଅବଦାନ। ମୋଦି ସରକାର ଆଚ୍ଛା ଦିନ ଆଏଗା ନାମରେ ଲୋକଙ୍କ ଭାବନା ସହିତ ଖେଳ ଖେଳୁଛି। ଭାରତବର୍ଷରେ ତେଲ ଦର ବୃଦ୍ଧି ଅଭିବୃଦ୍ଧି ହେବାର ବାଧକ ସାଜୁଛି। ବିଜେଡି ସରକାର 19 ବର୍ଷ ଶାସନ କାଳରେ ଏଯାବତ୍ କୌଣସି ଆଖିଦୃଶିଆ ଉନ୍ନତିମୂଳକ ପ୍ରକଳ୍ପ କାର୍ଯ୍ୟ ହୋଇପାରିଲା ନାହିଁ। ସେହିପରି ବିଜେଡି ସରକାର ବିଜେପି ସହ ଭିତିରିଆ ସମ୍ପର୍କ ରଖି ଲୋକଙ୍କୁ ଭୁତାଉଛି। ଆଗାମୀ ନିର୍ବାଚନରେ ଏହାର କଡ଼ା ମୁକାବିଲା କରାଯିବ। ୱାର୍ଡ ସ୍ତରରେ ଲୋକଙ୍କ ସହିତ ସମ୍ପର୍କ ରଖିବା ସହ କଂଗ୍ରେସ ସମକ୍ଷରେ ଜନମତ ସୃଷ୍ଟି କରିବା ଆମର ପ୍ରଥମ କର୍ତ୍ତବ୍ୟ ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ଅନ୍ୟ ଦଳ ତ୍ୟାଗ କରି କାହ୍ନୁଚରଣ ମହାଳିକ ତାଙ୍କର ସମର୍ଥକଙ୍କ ସହ କଂଗ୍ରେସରେ ଯୋଗ ଦେଇଥିବା ଜଣାଯାଇଛି। ଏହି ସମାବେଶରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଶତାଧିକ ଛାମୁଆ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସଭାପତି ହେଇଛନ୍ତି, କଂଗ୍ରେସ ଦଳ ଜାଗ୍ରତ ହେଇଯାଇଛି। 147ଟା ନିର୍ବାଚନ ମଣ୍ଡଳୀକୁ କେମିତି ସୁଦୃଢ଼ କରାଯିବ, ସେଥିପାଇଁ ସଂଗଠନ ସ୍ତରରୁ ତଳ ସ୍ତରରୁ କର୍ମୀମାନଙ୍କୁ ଏକଜୁଟ କରାଯାଉଛି। ଯେଉଁ କର୍ମୀମାନେ ଆଜି ଜାମଜରି ଦେଖନ୍ତୁ, ଆଜି ରାଜନଗର ଗ୍ରାମ ପଞ୍ଚାୟତରେ ଆଜି କର୍ମୀ ସମ୍ମିଳନୀ ବୈଠକ ଅନୁଷ୍ଠିତ ହୋଇଛି। 9 ନମ୍ବର ଜୋନ୍ର 9 ଗୋଟି ପଞ୍ଚାୟତରୁ ବିଭିନ୍ନ ସଭାପତି ଏବଂ ବଡ଼ ସିନିୟର ନେତାମାନେ ସବୁ ଏକାଠି ହୋଇଛନ୍ତି। ଆଜି କାହ୍ନୁଚରଣ ମହାଳିକ ବିଜେପି ଦଳ ପରିତ୍ୟାଗ କରି ତାଙ୍କ ପରିବାର ଆଜି କଂଗ୍ରେସ ଦଳ ସାମିଲ ହୋଇଛନ୍ତି। ସେଥିପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି, ସ୍ୱାଗତ କରୁଛି। ଜିତିବ ବୋଲି ଆଜି କର୍ମୀ ସମ୍ମିଳନୀରୁ ଆଲୋଚନା ଚାନ୍ଦବାଲି ନିର୍ବାଚନ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ନିଶ୍ଚିତ ଭାବରେ 2019ରେ ଚାନ୍ଦବାଲିରେ କଂଗ୍ରେସ ଜିତାପଟ କରିବ ଏବଂ ବିଧାୟକ